ଆଜ୍ଞା ଆଜି ଦୁନିଆରେ ଏଇ ପର ଆପଣାର ପରୀକ୍ଷାକୁ ହେଲେ ଦେଖିବେ ଆଜ୍ଞା, ରାସ୍ତା କଡ଼ରେ ଏମିତି କେତେ ମା ବାପା ଅଛନ୍ତି ଯେଉଁମାନେ ଦୁଃଖରେ କାନ୍ଦୁଛନ୍ତି, ତାଙ୍କ ଆଖିର ଲୁହ ଅନ୍ତ ଫାଡ଼ି ଜନ୍ମ କରିଥିବା ପୁଅର ହୃଦୟକୁ ଛୁଇଁ ପାରୁନି। ବାପା ଚାଲି ଯାଇଥିଲେ ଯଦି କେଉଁଠି ମା ଏକା ଅଛି ସେଇଠି ଦୁଃଖ, ଯଦି ମା ଚାଲି ଯାଇଛି କେଉଁଠି ବାପା ଏକା ଅଛି ସେଇଠି ବି ଦୁଃଖ, ଯଦି ବି ବାପା ମା ଉଭୟ ଅଛନ୍ତି କିନ୍ତୁ ବାର୍ଦ୍ଧକ୍ୟ ଆସିଗଲାଣି, ଆଖିକି ଦେଖାଯାଉନି, କାନକୁ ଆଉ ଶୁଭୁନି, ଆଜ୍ଞା ସେ ତ ଆହୁରି ବଡ଼ ଦୁଃଖ। ତେଣୁ ସେଇମାନଙ୍କ ପାଇଁ ଆଜ୍ଞା ଆପଣଙ୍କର କିଏ ଜାଣିଛନ୍ତି, ସେଇ ବୃଦ୍ଧାଶ୍ରମରେ ଥିବା ସେବା କରୁଥିବା ଲୋକମାନେ ତାଙ୍କର ଆପଣାର ହେଇଯାଆନ୍ତି। ଆଉ ବେଳେବେଳେ ଦୁଃଖରେ ଥିଲାବେଳେ ଯଦି ବାହାରେ କେଉଁଠି ବସିଥିବେ କେହି ଦରଦି ପଣିଆ ଦେଖେଇ ଆପଣଙ୍କର ପେଟ କଥା ବୁଝିପାରନ୍ତି, ସିଏ ବି ଟିକେ ଆପଣାର ଲାଗନ୍ତି। ଆଜ୍ଞା ଯେତେ ବି ଯାହା କରନ୍ତୁ ଜୀବନରେ ପିତା ମାତାଙ୍କ ଭଳି ଅମୂଲ୍ୟ ଜିନିଷକୁ କେବେ ଭୁଲନ୍ତୁ ନାହିଁ। ତେଣୁ ଆଜି ଅଳକା ଯେତେବେଳେ ଏଇ ଗୀତା ମାଉସୀଙ୍କୁ ଦେଖିଛନ୍ତି, ମନ ଭିତରେ ଟିକେ ଆପଣାର ଆପଣାର ଲାଗିଛି। ମଝିରେ ଗୋଟେ ଦିନ ଅଳକାଙ୍କ ସ୍ୱାମୀ ମାନସ ସେଦିନ ଛୁଟିରେ ଅଛନ୍ତି, ସବୁଦିନ ପଳେଇ ଯାଇଥାନ୍ତି, ଆଜି ଆଉ କାମ ସରିପାରିଲା ନାହିଁ, ଆଜି ଆଉ ଅଳକା ମନ୍ଦିର ଯାଇପାରିଲେ ନାହିଁ। ମାଉସୀଙ୍କର ଯେଉଁ ଗାଲୁରୁ ଗାଲୁରୁ କଥା ଜଗନ୍ନାଥଙ୍କୁ କହୁଥିଲେ ଏବେ କେଇ ଦିନ ହେଲାଣି ସିଏ ପାଇଯାଇଥିଲେ କାହାକୁ, ଅଳକାକୁ, ତାକୁ ମନ ଖୋଲି କହିଦେଉଥିଲେ। ମଣିଷ ନା ଆମେ, ଦୁଃଖ ଥିଲେ ଆଜ୍ଞା ଅନ୍ୟ ଜଣଙ୍କ ଆଗରେ ପରିପ୍ରକାଶ କରିଦେଲେ ଟିକେ ହାଲକା ଲାଗେ, ଦୁଃଖ କମିଯାଏ। କିନ୍ତୁ ଆଜି ଚାରିଆଡ଼େ ଆଖି ଖୋଜିଲେ ଆଜି କ'ଣ ଅଳକା ଆସିଲାନି, ସିଏ କ'ଣ କଲେ ନା ଆଜି ଅଳକାର ଘରକୁ ପଳେଇଲେ। ଦେଖିଲା ବେଳକୁ ହଠାତ୍ ଦେଖିଥିଲେ ମାନସ ଅଛି, ହଠାତ୍ ଟିକେ ଇତସ୍ତତ ହେଇଗଲେ। କିନ୍ତୁ ଅଳକାଙ୍କ ଠାରୁ ତାଙ୍କ ସ୍ୱାମୀ ଜାଣିଛନ୍ତି, ମାଉସୀଙ୍କ ଭିତରେ ସବୁ ଶୁଣିଛନ୍ତି। ତାଙ୍କ ପିଲାମାନେ ଦୌଡ଼ି ଦୌଡ଼ିକି ଆସି ଆଇ ଆଇ ଲାଇ କହିକି ଯାଇ ପ୍ରଣାମ କରିପକେଇଲେ। ଏ କହିଲେ ମାଲୋ ତୁ ମନ୍ଦିର ଗଲୁନୁ ତ, ସେଇଥିପାଇଁ ଟିକେ ଚାଲି ଆସିଥିଲି, ଓହୋ ଆଜି ପୁଅ ଘରେ ଅଛି ତ ସେଇଥିପାଇଁ ଯାଇନୁ, ହଉ ମୁଁ ଟିକେ ଯାଉଛି। ମାନସ ବାବୁ କହିଲେ ମାଉସୀ ଟିକେ ବସ, ଝିଅ ପରା କହୁଛ, ଝିଅ ଘରେ ଟିକେ ବସିବାରେ କ'ଣ ଅସୁବିଧା ଅଛି, ତୁମେ ରହିଯାଅ, ଆମ ସାଙ୍ଗରେ ଆଜି ଡିନର ଖାଇବ, ଖାଇସାରିଲା ପରେ ମୁଁ ନିଜେ ନେଇଯିବି ଆପଣଙ୍କ ଘରେ ଛାଡ଼ିକି ଆସିବି। ଏଇ ଛାଡ଼ିକି ଆସିବି କଥାଟା ଶୁଣୁ ଶୁଣୁ ମାଉସୀଙ୍କ ଛାତି ଭିତରେ ଗୋଟେ ଛନକା ବସିଲା। କହିଲି ବାପା ଲୋପଲା ନା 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 ନା, ମୋ ଘରକୁ କିଏ ଛାଡ଼ିବାକୁ ଯିବେନି, ତୁମେ କ'ଣ ଚାହୁଁଛ, ମୁଁ ଆଉ ଘରୁ ଗୋଡ଼ ନ କାଢ଼େ, ଏ ପ୍ରଭୁ ମୁଁ ଯାଉଛି ଯାଉଛି, କିଛି କହିବାକୁ ହେଇଥିଲେ ତରତର ହେଇକିରି ପଳେଇଗଲେ। ସେ ମାନସ ବାବୁ କହିଲେ ମୋତେ ଲାଗୁଛି ମାଉସୀ କିଛି ଗୋଟା ତୁମକୁ କହିବାକୁ ଆସିଥିଲେ, ମୁଁ ଅଛି ବୋଲି କିଛି କହିଲେନି, ସତରେ କ'ଣ ଘଟଣା ଘଟିଛି, ଚାଲନା ଆମେ ଦୁଇ ଜଣ ଟିକେ ଯିବା। ଇଏ ଦୁଇ ଜଣ ଯେତେବେଳେ ଯାଇଛନ୍ତି, ଯାଇକିରି ତାଙ୍କ ଦୁଆର ବନ୍ଧ ପାଖରେ ପହଞ୍ଚିଛନ୍ତି, ମାଉସୀ ଆଗେ ଆଗେ ଯାଇଛନ୍ତି, ପୁଅ ଯିଏ ତାଙ୍କର ପୁଅ ପୁରା ରାଗି ରାଗିକିରି କହୁଛି, ଏଇ ବୟସରେ ତୁ ଏତିକି ସମୟ ବାହାରେ ରହୁଛୁ, ତୋର ଯେତେବେଳେ ଯବାନୀ ଥିଲା, ତୋ ଯେତେବେଳେ ବୟସ ଥିଲା, ତୁ କ'ଣ ନ କରୁଥିବୁ, ଆରେ ତୁ ଯଦି ଏତେ ସମୟ ବାହାରେ ରହିବାର ଅଛି ତୋଠାରୁ ମୋ ଝିଅ କ'ଣ ଶିଖିବ, ଠିକ ସମୟରେ ମନ୍ଦିରକୁ ଯିବୁ ତ ମନ୍ଦିରରୁ ଆସିବୁ, ତୋର କ'ଣ ଏତେ ସମୟ ଡେରି ହେଉଛି, ଯାଇକିରି କେଉଁଠି କ'ଣ କହୁଛୁ, ମାନେ ଏମିତି ଗାଳି କରୁଛନ୍ତି। ଦର୍ଶକ ବନ୍ଧୁ, ଯେଉଁ ପୁତ୍ର ବା କନ୍ୟାମାନେ ଯଦି ପିତା ମାତାଙ୍କୁ ଉଲ୍ଲଂଘନ କରନ୍ତି, ଲଙ୍ଘି ଯାଆନ୍ତି, ସେମାନଙ୍କୁ ତିରସ୍କାର କରିଦିଅନ୍ତି, ସେମାନେ ହେଉଛନ୍ତି ଅଧମ ପୁତ୍ର। ଆଉ ଯଦି କଟୁକ୍ତି ଯେଉଁମାନେ କହନ୍ତି ପିତାମାତାଙ୍କୁ, ସେମାନେ ତ ଜୀବନରେ କେବେ ସୁଖ ପାଆନ୍ତିନି। ଇଏ କିନ୍ତୁ ଏତେ ଟାଉଁ ଟାଉଁ କରି କହୁଛନ୍ତି, କାଲିଠାରୁ ତୋର ଘରୁ ବାହାରିବା ବନ୍ଦ, ଯଦି ଯିବୁ କେବଳ ମନ୍ଦିରକୁ ଯିବୁ, ମୁଁ କିଛି କହୁନି ବୋଲି ମୋ ପାଖରେ ଚାରି ମାସ ପଡ଼ିଛି, ସେଇ ଚାରି ମାସ କେବଳ ବୁଲି ବୁଲିକିରି ମୋରି ବିଷୟରେ କହ ଖାଲି, ତୋର ତ କାମ ସେଇଆ, ମାନେ ଯେମିତି କଥା ଟାଣ ଟାଣିକିରି କୁହାହେଉଛି, ଆଉ ଆଗକୁ ଯିବେ କ'ଣ। ଦୁଇ ଜଣ ଯାକ ଫେରି ଆସିଲେ, ଫେରି ଆସି ମନେ ମନେ ବହୁତ ଦୁଃଖ ହେଲା, ସେ ଅଳକାଙ୍କର ଗୋଟିଏ ପୁଅ ଟିକେ ବଡ଼ ଥିଲା, ସେ ଚିନ୍ତା କଲେ ଦୁଇ ଜଣ ଯାକ ପତି ପତ୍ନୀ, ଆରେ ପିଲାଙ୍କ ଠାରୁ ଆଗରୁ ସମୟ ଥିବା ସମୟରେ ପିଲାଙ୍କ ଠାରୁ ଟିକେ ଦୂରେଇ ଦୂରେଇ ରହିବାଟା ଭଲ, ଆମେ ପିଲାକୁ ସଂସ୍କାର ଶିଖେଇବା, ହଷ୍ଟେଲରେ ଛାଡ଼ିକି ଆସିବା। ଦୁଇ ଦିନ ଯାଇଛନ୍ତି ହଷ୍ଟେଲରେ ରହିଗଲେ, ପିଲାକୁ ଛାଡ଼ିକିରି ପିଲାକୁ ବୁଝେଇକିରି ଦୁଇ ଦିନ ପରେ ଆସିଲେ। ଆସିଲା ବେଳକୁ ମାଉସୀ ଦୁଇ ଦିନ ହେଲା ଖୋଜୁଥିଲେ, ଏ ଝିଅ ଦୁଇ ଦିନ ହେଲା ତୋତେ ମନ୍ଦିରରେ ଦେଖିପାରିନଥିଲି। ନା ମାଉସୀ, ମୁଁ ପୁରା
मो पुओ को छाड़िया को नहीं थी हॉस्टल को कहले काहेकि ना जो माँ जदि संतान को जन्म दे सारा पर ता पुओ जदि कहे तू जल्दी जुआड़े जीवु जल्दी फेरबू आउ जदि कटुक्ति कहे माँ को केते आघात तो लगे मौसी की टी केमी केमी लगला तू कौन घर को जाइलु ना हाँ से दिन आम जा बाहर थी सब शुणिलु मुझे तते मो घर को जीवनु तू कि मो कथा मानिलुनु माँ शुणबू बापा चलीगला जो संपत्ति थिला से संपत्ति की मु मोर दुईटा पुओ गोटे झी मुज को सामने सामान करी भाग करदेली तीन जन सामने नहीं गला कथा है मसक बा वर्षक हूँ बार मस ये बार मस को सामने सामने तीन जन बांटिकी नबू सीए चारिमासे ये चारिमासे सीए चारिमासे पुओ दीटा तो जहाँ हईराण करुले करुले शेषे झीटा भी पुओं भलिया दर्शक बंधु मौसी ता जीवन रहाणी कहते अलका पूरा स्थान पलटिकी शुणुंच।